ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଭଲରେ ଥିବେ ନିଶ୍ଚିନ୍ତ। ମୁଁ ବି ଭଲରେ ଅଛି, କିନ୍ତୁ ତା ଭିତରେ ଟିକେ ଦେହ ପାଏନା ଖରାପ ରହୁଛି ସମସ୍ତଙ୍କର। ଫାଷ୍ଟ ମୋର ଦେହ ଖରାପ ହେଲା, ତାପରେ ତା ପୁଅର ହେଲା, ତାପରେ ଆଜି ତା ବାପାକୁ ଜ୍ୱର ଆସିଛି, ଥଣ୍ଡା ଜ୍ୱର ଟିକେ ହେଇଛି। ଆଉ ବ୍ୟସ୍ତ ଭିତରେ ମୁଁ ଭିଡ଼ିଓ କିଛି ଆଣିପାରୁନି, ଯେହେତୁ ଛୋଟ ଛୁଆଟେ ସମ୍ଭାଳିବା କେତେ କଷ୍ଟ ତ ଆପଣମାନେ ଜାଣିଥିବେ। ଛୋଟ ଛୁଆ ସହିତ ଦୋକାନ, ତା ଭିତରେ ରୋଷେଇବାସ, ଘର ସବୁକିଛି କାମ ସାରିକିରି ଭିଡ଼ିଓ ଆଉ ବନେଇ ପାରୁନି। ମୁଁ ଖାଲି ସମୟ ଟିକେ ବାହାର କରିକିରି ବେଳେବେଳେ ରିଲ୍ସ ଗୋଟେ ଗୋଟେ କରିଦେଉଛି, ଯେହେତୁ ସୋସିଆଲ ମିଡ଼ିଆରେ ଟିକେ ଆକ୍ଟିଭ୍ ରହିବା ନିହାତି ଦରକାର। ସେଥିପାଇଁ ମୁଁ ସିନା ଭଏସ୍ ଭିଡ଼ିଓ କିଛି କରିପାରୁନି, କିନ୍ତୁ ଟାଇମ୍ ବାହାର କରିକି ଗୋଟେ ଗୋଟେ ରିଲ୍ସ ମୁଁ ପକାଉଛି। ଆପଣମାନଙ୍କର ଯଦି ସହଯୋଗ ରହିବ, ନିହାତି ମୁଁ ଭିଡ଼ିଓ ସମୟ ବାହାର କରିକି ଆଣିବି। ଆଉ ନିହାତି ମୋତେ ଗୋଟେ କମେଣ୍ଟ କରନ୍ତୁ। ଗୋଟେ କମେଣ୍ଟ ନ କଲେ ମୁଁ ଜାଣିବି କେମିତି ଯେ ମୁଁ ଠିକ୍ ସେ ଭିଡ଼ିଓ କରିପାରୁଛି କି ନାହିଁ, ମୋ ସାଙ୍ଗମାନଙ୍କୁ ମୋ ପସନ୍ଦ ହେଉଛି କି ନାହିଁ। ସେଇ ଅନୁସାରେ ତ ମୁଁ ଭିଡ଼ିଓ ବନେଇବି ନା, ଆଉ ଇଣ୍ଟରେଷ୍ଟ ବି ଟିକେ ମୋର ହେବ। ଯଦି ଲାଇକ୍, ସେୟାର, କମେଣ୍ଟ ଟିକେ ନ କରିବେ କି କିଛି ନ ଜଣାଇବେ, ମୁଁ କେମିତି ଜାଣିବି ନା ମୋତେ ଇଣ୍ଟରେଷ୍ଟ ହେବ? ଆଉ ଆପଣମାନଙ୍କୁ ବାରମ୍ବାର ମୁଁ କହୁଛି ଯେ ମୋର ଭିଡ଼ିଓ ବନେଇବାର କାରଣ କ'ଣ। ମୁଁ ସିଲେଇ ଭିତରେ ବି ସାଇଡ଼୍ରେ ଆକୁ ରଖିଛି ଯେ ମୋତେ ମୋର ଯେଉଁ ଇନକମ୍ ସୋର୍ସ, ମୁଁ ଯାହା କରୁଛି ଦୋକାନ, ମୋତେ ସେତିକି ଯଥେଷ୍ଟ ନୁହଁ। ମୋ ପୁଅର ଭବିଷ୍ୟତ ପାଇଁ ବୋଲି ମୋତେ ଆଉ ଦୁଇ ପଇସା କିଛି ଇନକମ୍ ପାଇଁ ମୁଁ ସୋସିଆଲ ମିଡ଼ିଆକୁ ଆସିଛି। ନା ମୁଁ ଏଠି ସଉକି କରିବାକୁ ଆସିଛି, ନା ମୁହଁ ଦେଖାଇବାକୁ ଆସିଛି। ମୋ ପୁଅର ଭବିଷ୍ୟତ ପାଇଁ, ଯେହେତୁ ସମସ୍ତେ ଭିଡ଼ିଓ ବନାଉଛନ୍ତି, କିଛି ସମସ୍ତଙ୍କର କିଛି ସହଯୋଗ ହେଉଛି, ସେଥିପାଇଁ ମୁଁ ଗୋଟେ ଆଶା ନେଇକିରି ଆସିଛି। ସେଥିପାଇଁ ଯଦି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ନିହାତି ଗୋଟେ ମୁଁ ଗୋଟେ ମାନେ ସ୍ନେହୀ ଆଉ ସରଳ ହୃଦୟର ମଣିଷଟିଏ। ମୋତେ ଯିଏ ଟିକେ ଭଲ ପାଇବା ଦେବ, ମୁଁ ତାକୁ ବହୁତ ଭରସା କରିଦିଏ। ତେଣୁକରି ମୋତେ ଏପଟ ସେପଟ କିଛି ଖରାପ କମେଣ୍ଟ କରିବେନି। କମେଣ୍ଟ ନ କଲେ ନାହିଁ, ବରଂ ଏପଟ ସେପଟ ଖରାପ କମେଣ୍ଟ ଦେବେନି। ମୁଁ ଯଦି ଟେନସନ୍ ହେଇଯିବି, ନା ମୁଁ ଦୋକାନ କାମ କରିପାରିବି, ନା ଘର କାମ, ନା ଛୁଆ ସମ୍ଭାଳି ପାରିବି। ମୁଁ ଟିକେ ଟିକେ କଥାକୁ ଟେନସନ୍ ହେଇଯାଏ। ସବୁକିଛି ସମ୍ଭାଳି ନିଏ, କିନ୍ତୁ ଟେନସନ୍ ତ ହେଇଯାଏ। ଏବେ ତ ଆମ ଆଡ଼େ ପ୍ରବଳ ବର୍ଷା ହେଉଛି। ଏବେ ଦୋକାନରେ ଅଛି, ବର୍ଷା ଛାଡ଼ିଲେ ଯିବି। ତା ପୂର୍ବରୁ ଭାବିଲି କି ଗୋଟେ ଭିଡ଼ିଓ ବନେଇ ଦିଏ, ଯେହେତୁ ମୋତେ ସମୟ ହେଉନି ଭିଡ଼ିଓ ବନେଇବା ପାଇଁ। ଏବେ ବସିଛି, କାମ ବି ଅଛି, କିନ୍ତୁ ତା ଭିତରେ ଭାବିଲି କି ଗୋଟେ ଭିଡ଼ିଓ ବନେଇ ଦିଏ। ମୁଁ ରହିଲି। ଜୟ ଜଗନ୍ନାଥ।